ଏହେଉଛି ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ବିଭୂତି କ୍ଷେତ୍ର ବାବା ଗୋରୈଖନାଥ ମନ୍ଦିର। କାହିଁ କାଳରୁ ବାବା ଏହି ସ୍ଥାନରେ ପୂଜା ପାଉଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ ଆସନ୍ତି। କଥାରେ ଅଛି, ଯାହା ମନସ୍କାମନା ଥାଏ ବାବାଙ୍କ ପାଖରେ ଗୁହାରି କଲେ ତାହା ପୂରଣ ହୁଏ। ହେଲେ ଏଠି ମନ୍ଦିର ପ୍ରଶାସନ ମନ୍ଦିର ଭିତରେ ବିକ୍ରି ହେଉଥିବା ଭୋଗ ଦୋକାନ ଉପରେ କୌଣସି କଟକଣା ରଖିନାହିଁ, ଫଳରେ ଆସୁଥିବା ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସ୍ଥାନୀୟ ମନ୍ଦିର କେବଳ ଜଗତସିଂହପୁର ହେଇକି ନାହିଁ, ଏଇଟା ସାରା ଦେଶ ସାରା ରାଜ୍ୟର ଏଇଟା ଗୌରବ, ସେଥିପାଇଁ ଏଇଟା କରାଯାଉ ଏବଂ ଉଚିତ ମାନରେ ଆମର ଯେଉଁମାନେ ଆସୁଛନ୍ତି ମାନେ ଦର୍ଶନ କରିବାକୁ ଆମର ଶ୍ରଦ୍ଧାଳୁ, ତାଙ୍କୁ ଉଚିତ ମାନରେ ଭୋଗ ଦିଆଯାଉ ଏବଂ ଗୋରେନାଥଙ୍କର ମାନ ରଖିବା ସହିତ ସାରା ଜଗତର ମାନ ରଖାଯାଉ। ସେମାନେ ସନାତନ ସଂସ୍କୃତିଟାକୁ ଭାବୁନାହାନ୍ତି, ସେମାନେ ତାଙ୍କର ବ୍ୟବସାୟୀଟାକୁ ଦେଖୁଛନ୍ତି, କେମିତି କମ୍ ଖର୍ଚ୍ଚରେ ସେମାନେ ଅଧିକ ଲାଭ ପାଇପାରିବେ, ସେ ସେଇ ଜିନିଷଟା ଦେଖୁଛନ୍ତି। ତାପରେ ପ୍ରତ୍ୟେକ ମନ୍ଦିରର କିଛି ଲିଷ୍ଟ ଥାଏ କି ଏଇ ଭୋଗ ଏଇ ଦର ତାର ରହିବା ଦରକାର, ସେ ଜିନିଷ ନାହିଁ। ବଜାର ମୂଲ୍ୟଠାରୁ ଯଥେଷ୍ଟ ଅଧିକ ପରିମାଣ ମାନେ ରେଟ୍ରେ ଦରରେ ବିକୁଛନ୍ତି ସେମାନେ। ଜିଲ୍ଲା ସ୍ତରରେ ଆମେ ଯାଇକି କହିସାରିଛୁ, ଆମେ ଆପଣ ମାଧ୍ୟମରେ କହୁଛୁ କି ଆହୁରି ଉଚ୍ଚ ସ୍ତରରେ ରାଜ୍ୟ ସ୍ତରରେ କିଛି ତଦନ୍ତ କରାଯାଉ, ନହେଲେ ଏଇଟା ଆଗକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ବିଭିନ୍ନ ହିନ୍ଦୁ ସଂଗଠନ ସମସ୍ତେ ତାହାର ପ୍ରତିବାଦ କରିବେ। ମନ୍ଦିର ଭୋଗର କୌଣସି ମାନ ରହୁନି, ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଅନୁସାରେ ଭୋଗ ନେଲେ ଦୋକାନୀ ରସିଦ ଦେବ, ଦୋକାନ ଉପରେ ଚାର୍ଟ ଲିଷ୍ଟ ରହିବ, ହେଲେ ସେ ସବୁକୁ ବେଫିକର କରୁଛି ନିଲାମଧାରୀ। ଭୋଗ ଦୋକାନ ଖୋଲିବା ପାଇଁ ନିଲାମ ନେଇଛନ୍ତି ସତ, ହେଲେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ହୋଇଥିବା ମାର୍ଗଦର୍ଶିକାକୁ ଖାତିର କରୁନାହାନ୍ତି। ଏମିତିକି ନିମ୍ନମାନର ଭୋଗ ଏଠାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଆମକୁ ଭଲ ଜିନିଷ ଦେବା ଦରକାର, ସେଥିପାଇଁ ମୁଁ ରସିଦ ଦେଲେନି, ଆଉ ସେଠି ତାଙ୍କର ଚାର୍ଟ ନାହିଁ, ଆପଣଙ୍କର ଓଜନ ମେସିନ୍ ନାହିଁ, କିଛି ନାହିଁ, ମନ ଇଚ୍ଛା ସେ ଦେଉଛନ୍ତି, ଯେଉଁଟାକି ବଜାର ଦରଠାରୁ ବହୁତ ରେଟ୍ରେ ନେଉଛି। ସେଇଟାକୁ ପଚାରିବାରୁ ସେ ବହୁତ ଆଖି ଦେଖେଇଲା, ବହୁତ ବ୍ୟବହାର ଖରାପ କଲା, ଯେଉଁଟାକି ମନ୍ଦିରକୁ ଜଣେ ଭଲ ମନ ନେଇ ଆସିବ ସେଠି ମନ୍ଦ ମନ୍ଦିର ମାନେ ମନ ନେଇକି ଯିବ କି ଦୁଃଖ ମନ ନେଇଯିବ କି, ଏଇଟା ବହୁତ କଷ୍ଟ ଦେଇଛି। କମ୍ପ୍ଲେନ୍ ତ କରିବେ ଲୋକଙ୍କର କିଛି, ଆମେ ଓଜନ କରିବି ଭୋଗ ଦେଉଛୁ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଭୋଗ ନିୟମ ମାନେ ମାନିକି ଦେଉଛୁ। ତା ବାଦେ ଆମର ବି ଥରେ ଭୋଗ ଯାଞ୍ଚ ହେବାକୁ ଯାଇଥିଲା ଆମର ଗୋରେକନାଥ ମଠ ଭୋଗ ଦୋକାନରୁ, ସେ ଯାଞ୍ଚରେ ବି ସେଇଟା ଓକେ ଆସିଥିଲା, ନୋଟିସ୍ ଗାଇଡ଼ଲାଇନ୍ରେ ଥିଲା, ଏପଟେ ନୂଆ ଘର ଏବେ ହେଇଛି, ନୂଆ ଘରକୁ ପୁରା କମ୍ପ୍ଲିଟ୍ କରାଯାଇନାହିଁ, ତେଣୁ ସେ ଜିନିଷଟା ଆମର ମରାହାଏ, ସେ ଜିନିଷଟା କେଉଁଠି ମାରିବାକୁ ସିଦ୍ଧାନ୍ତ ହେଇନାହିଁ। ତା ବାଦେ ଭୋଗ ତିଆରି ଘରେ ନଥିଲା, ମୁଁ ଗଭର୍ଣ୍ଣମେଣ୍ଟଠୁ ଅର୍ଡ଼ର ଆଣିକରି ଭୋଗ ତିଆରି ଘର ମୁଁ ବି ନିଜେ ହାତରୁ ପଇସା ଦେଇ ଖର୍ଚ୍ଚ କରି ଘର କରିଛି। ମନ୍ଦିରର ଅବ୍ୟବସ୍ଥାକୁ ନେଇ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି ତୀବ୍ର ଅସନ୍ତୋଷ। ଜଗତସିଂହପୁରରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।